ନମସ୍କାର, ମୁଁ ତିଳୋତ୍ତମା ପୃଷ୍ଟି। ଆପଣମାନଙ୍କୁ ମୋ ଚ୍ୟାନେଲ୍ ନାରୀ ଅବଳା କି ଦୁର୍ବଳା ନୁହେଁକୁ ସ୍ୱାଗତ। ମୁଁ ଆଜି ମୋର ନିଜସ୍ୱ ରଚନାରୁ ଏକ କବିତା ଶୁଣେଇବି, ଯାହାକି ମହ୍ଲାରରେ ପ୍ରକାଶିତ। କବିତାଟି ଏଥିରେ ପ୍ରକାଶିତ। କବିତାର ଶୀର୍ଷକ ହେଉଛି ପଦବୀ। କବିତାଟି ଆପଣମାନଙ୍କୁ କିପରି ଲାଗିଲା, ନିଶ୍ଚୟ ମତାମତ ଦେବାକୁ ଅନୁରୋଧ। ଆସନ୍ତୁ ତେବେ ଶୁଣିବା। ପଦ ଥିଲେ କିସ ହେଲା, ସଂସ୍କାର ଯେ ନାହିଁ, ଧିକ୍ ତାର ଶିକ୍ଷା ଦୀକ୍ଷା ଡିଗ୍ରୀ ପଦ ପାଇଁ। ଯେଉଁ ଘରେ ନାହିଁ ଗୁରୁଜନରେ ଆଦର, ଧିକ୍ ତାର ବଡ଼ପଣ, ଧିକ୍ ବ୍ୟବହାର। ଶିକ୍ଷା ନୁହେଁ ଡିଗ୍ରୀ ପଦ, ଶିକ୍ଷା ନୁହେଁ ଡିଗ୍ରୀ ପଦ, ଉଚ୍ଚସ୍ଥ ପଦବୀ। ଶିକ୍ଷା ପରା ସଂସ୍କାରର ଅଟେ ପ୍ରତିଛବି। ଶିକ୍ଷା ପରା ସଂସ୍କାରର ଅଟେ ପ୍ରତିଛବି। ଶିକ୍ଷାକୁ ସୀମିତ କରନି ପ୍ରମାଣପତ୍ରରେ, ଶିକ୍ଷାକୁ ପରଖ ଥରେ ଜ୍ଞାନ ଆଇନାରେ। ଶିକ୍ଷାର ଅର୍ଥ ନୁହେଁ ଅକ୍ଷର ଜ୍ଞାନ, ପ୍ରକୃତ ଶିକ୍ଷା ଅଟେ ଚରିତ୍ର ଗଠନ। ପ୍ରକୃତ ଶିକ୍ଷା ଅଟେ ଚରିତ୍ର ଗଠନ। କର୍ତ୍ତବ୍ୟ ଭୁଲିଗଲେ ଆଜିର ପିଢ଼ି, ମୂଲ୍ୟହୀନ ମୋ ଭାଷାରେ ସେ ପାଠ ପଢ଼ି। ମୂଲ୍ୟହୀନ ସେ ଭାଷାରେ ସେ ପାଠ ପଢ଼ି। ଶିକ୍ଷା ନୁହେଁ ଡିଗ୍ରୀ ପଦ, ଉଚ୍ଚସ୍ଥ ପଦବୀ, ଶିକ୍ଷା ପରା ସଂସ୍କାରର ଅଟେ ପ୍ରତିଛବି। ନମସ୍କାର।